ଦୃଷ୍ଟିର ଆଦ୍ୟଧୁନି ଅଙ୍ଗ ଅଗ୍ରପୂଜ୍ୟ ଶ୍ରୀଗଣେଶ ବିଦ୍ୟା ଦାଇନିମା ସରସ୍ୱତୀ ଏବଂ ପ୍ରେରଣା ଦାଇନିମା ଭାରତ ମାତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ସମ୍ମାନୀୟ ମଞ୍ଚାସୀନ ଅତିଥି ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହ ଓ ଭକ୍ତିର ଛୋଟ ବଡ଼ ଭାଇ ଭଉଣୀ ଗଣ ଆଜି ଆମେ କାହିଁକି ଏହି ମହାନ ପୁରୁଷଙ୍କର ପ୍ରତିଛବି ଅଗଣରେ ସମସ୍ତେ ଏକତ୍ରିତ ହୋଇଛେ ତାହା ପ୍ରାୟ ସମସ୍ତଙ୍କୁ ଭଲ ଭାବରେ ଜଣାଥିବ ଆମ ଦେଶର ମହାପୁରୁଷ ନିଜର ଜୀବନ ଦେଇ ଅନ୍ୟର ସେବା କରୁଥିଲେ ଠିକ ଏହି ଆମର ପ୍ରିୟ ଚାଚାଜୀଙ୍କର ମଧ୍ୟ ଉତ୍ତମ ଚରିତ୍ର ଓ ଆତ୍ମ ବଳିଦାନ ହିଁ ତାଙ୍କୁ ମହାନ କରିଛି ସେ ଯୁଗେ ଯୁଗେ ଅମର ହୋଇଯାଇଛନ୍ତି ତାଙ୍କର ଜନ୍ମଦିବସଟିକୁ ସାରା ଭାରତବର୍ଷରେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ଚଉଦ ତାରିଖରେ ସମସ୍ତ ସ୍କୁଲ କଲେଜ ସରକାରୀ ବେସରକାରୀ ଅନୁଷ୍ଠାନରେ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି ଗାନ୍ଧିଜୀଙ୍କର ଜନ୍ମଦିବସଟିକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ ମାତ୍ର ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନଟିକୁ କାହିଁକି ଶିଶୁ ଦିବସ ରୂପେ ପାଳନ କରାଯାଏ ଏହି ପ୍ରଶ୍ନ ଆଜି ସମସ୍ତଙ୍କ ମନରେ ଉଙ୍କି ମାରେ ମାତ୍ର প্ৰিয়চাচা শিশুমান প্ৰাণ ঠাৰ বে ভাল পাওঁ ভগৱানক কওঁতে মৰবা চাহে মুহি তুমৰি ভূৱনে মৰবা চাহে মুহি তুমৰি ভূৱনে বঞ্চে মুহি শিশুক অগণে এতিয়া সহজৰে অনুমেয় শিশুমান প্ৰত্যেক ভাল পাই শিশুংহি মানৱ ৰূপী দেৱতা জন্মগ্ৰহণ কৰিলে তাঁকর জন্মদিবসটি শিশু দিবস রূপে করা গলা মাত্র এ অন্ধকারময় দুনিয়া আজ গোটিয়ে দিন এই মহাপুষকর অগণরে দ্বীপটিয়ে জড়াই দে অন্ধকারময় দুনিয়া আলোকিত হয়ে পাবনা হচ্ছে গোটিয়ে গোটিয়ে দ্বীপ সদৃশ যদি আমি প্রতীদিন জ্ঞানরূপক দ্বীপক জড়াই চালা তে এ অন্ধকারময় দুনিয়া নিশ্চয় দিনে আলোকিত হব শ্রোতা শিশু আজ শিশু কালীরা ভবিষ্যৎ নাগরিক এ ভারতবর্ষ দিনে তাঁর দ্বারা শাসিত হব মাত্র শিশুটি উত্তম চরিত্রবান নরিকভাবে প্রতিষ্ঠিত হয়ে উচিত যেপরি গোটিয়ে সুন্দর পার্ক টিয়ারি করা সমস্ত সহযোগ আবশ্যক পড়ে থাকে ঠিক সেইপর গোটি শিশু কিংবা ছাত্রক উত্তম চরিত্রধারী মানব রূপে পরিগণিত করা আভ মান চেষ্টা অপরিহার্য ঠিক আম্ভ আভ মান প্রভাবের ছোট পিলা মান মনে খারাপ চিন্তাধারা সৃষ্টি হুয়ে সেমান প্রভাব অতি খারাপ হুয়ে কারণ আভ মান যত্নহীন মনোভাব যোগ আজি চতুর্মণ্ডল দূষিত হয়েছি পিতামাতা মানে শিশুর আদ্য গুরু তাঁকর শত প্রত প্রভাব নিজ শিশু উপরে পড়ে পিতা মা শিশুক হসবা কান্দা চালা କଥା କହିବା ଶିକ୍ଷା ପ୍ରଦାନ କରନ୍ତି ଏଥିରୁ ହିଁ ସୃଷ୍ଟି ହୁଏ ସଂସ୍କାର ଭକ୍ତି ସ୍ନେହ ମମତା ଇତ୍ୟାଦି ତେଣୁ ମୁଁ ମୋର ଜୀବନ ତଥା ଜନ୍ମ ପାଇଁ ପିତାମାତାଙ୍କ ପାଖରେ ଚିରଋଣୀ ଆଜି ସମାଜରେ ଦୃଷ୍ଟିଗୋଚର ହେଉଛି ଯେଉଁ ପିଲାମାନେ নিজের পিতা অতীব স্নেহরে লাালন পাড়ন হচ্ছে সে কোণে সৎ পথে গতি করু না সত্যু সে ঘৃণা করতে এবং স্বল্প দুঃখে আত্মহরা হয়ে পড়াতে পিতা মানে পিলা মান ভুল ধরলে মা বনেই চুনে তা ঠিক বলে কে মাত্র সে জা পে না আজ তার এই কাজ তা পিলার চরিত্রের এক দাগ লাগিগাল তেমন ଆଜି ଏହି ମହନୀୟ ସମୟରେ ମୁଁ ଶିଶୁର ଜନ୍ମଦାତ୍ରୀ ମା'ମାନଙ୍କୁ ଅନୁରୋଧ କରୁଅଛି ଯଦି ଆପଣମାନଙ୍କର ଶିଶୁ କୌଣସି ଭୁଲ କରିଛି ତେବେ ସେ ଦଣ୍ଡ ପାଇବା ଉଚିତ କାରଣ ଦଣ୍ଡ ପାଇଲେ ହିଁ ସେ ନିଜର ଦୁର୍ଗୁଣ ତେଜ କରିବ ଆଜି ପ୍ରତ୍ୟେକ ଛାତ୍ର ନିଜକୁ ଠିକ୍ ବା ଉତ୍ତମ ବୋଲି ବିବେଚନା କରୁଛନ୍ତି କାରଣ ପ୍ରତ୍ୟେକ ନିଜର କ୍ଷମତା ବିଷୟରେ ନିଜକୁ ପଚାରିବାକୁ ଘୃଣା କରନ୍ତି ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଅନେକଙ୍କ ସଦ୍ଗୁଣ ଗୁଡ଼ିକ ମଧ୍ୟ ପିଲାଦିନରୁ ହିଁ ଫୁଟି ଉଠିଥାଏ ସେମାନଙ୍କର ସଂସ୍ପର୍ଶରେ ଦୁର୍ଗୁଣ ବ୍ୟକ୍ତି ମଧ୍ୟ ସଦ୍ଗୁଣ ମାନବ ରୂପରେ ପରିଗଣିତ ହୋଇପାରେ ମେ ମାସ ସତେଇଶ ତାରିଖ ଦିନ ସାରା ବିଶ୍ୱ ସ୍ତବ୍ଧ ହୋଇଗଲା ସମସ୍ତଙ୍କ ହୃଦୟରେ ଶୋକର ଛାୟା ଖେଳିଗଲା କାରଣ ଶିଶୁଭକ୍ତ ଧରାଧାମ ଛାଡ଼ି ଭାରତ ମା'ଙ୍କ କୋଳରୁ ବିଦାୟ ନେଲେ ମାତ୍ର তাঁ জীবনর দ্বীপ সিহা লিভিগাল হলে সে এ ভারতীয় হৃদয়ের যে জ্ঞানরূপক দ্বীপ জড়াই যাই তাহার উজ্জ্বল আলোক আজ এই ভারতের তথা বিশ্বের জ্ঞানর আলোক প্রদান করুছি এছাড়া সে চির অমর হয়ে রিযাই জয় হিন্দ